ଗ୍ୟାରେଣ୍ଟି ଦେଲି ଆଙ୍ଗୁଳି ଚାଟିକି ଖାଇବେ। ଥରେ ଏଇ ଷ୍ଟାଇଲ୍ରେ ବନେଇକି ଦେଖନ୍ତୁ, ନିହାତି ଆଙ୍ଗୁଳି ଚାଟିକି ଖାଇବେ। ଏଇଟା କେଉଁ ଜିନିଷ କହିଲେ ଦେଖି? ଇଏ ହେଉଛି ମାଛର ଫଟକା। ଯେଉଁମାନେ ଏଇଟାକୁ ଖାଆନ୍ତି ସେଇମାନେ ହିଁ ଜାଣିଥିବେ ତା'ର ଟେଷ୍ଟ କେମିତି। ଆଜି ସ୍ୱାମୀଙ୍କୁ କହିଥିଲି ମାଛ ଆଣିବା ପାଇଁ, ସେ ମାଛ ଆଣିଥିଲେ, ତା ସାଙ୍ଗକୁ ନେଇ ଆସିଥିଲେ ମାଛର ଫଟକା। ମୋତେ ଏଇ ଜିନିଷ ବହୁତ ହିଁ ଭଲ ଲାଗେ। ଯାହା ବି କୁହନ୍ତୁ, ସବୁ ଜିନିଷକୁ ସାଇଡ଼୍ କରିଦେଇକି ମୁଁ ୟାକୁ ହିଁ ଖାଇଦେବି। ୟା ଆଗରେ ସବୁ ଫିକା। ସବୁ ଜାଗାରେ ୟାର ଅଲଗା ଅଲଗା ନାମ। ଆକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମାଛ ଫଟକାକୁ ଛୋଟ ଛୋଟ କାଟି ଦେଇକି ତାକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇକି ସାଇଡ଼ରେ ରଖିନେଇଥିଲି। ପରେ କିଛି ଆଳୁ, କିଛି ବାଇଗଣ, କିଛି ଟମାଟୋ, କିଛି ପିଆଜକୁ କାଟିକି ରଖିନେଇଥିଲି। ପ୍ରଥମେ ଗୋଟେ କରେଇ ବସେଇକି ଆଳୁ ଆଉ ବାଇଗଣକୁ ଭାଜି ନେଇଥିଲି। ଆଳୁ ଆଉ ବାଇଗଣ ଅଳ୍ପ ଭାଜି ହେଇସାରିଲା ପରେ ସେଇଥିରେ ପିଆଜ ଆଉ ଟମାଟୋକୁ ପକେଇକି ଭାଜି ନେଇଥିଲି। ତାକୁ ଭଲସେ ଘୋଡ଼େଇ ଘୋଡ଼େଇ ଭାଜିଲା ପରେ 50% ଭାଜି ହେଇସାରିଲା ପରେ ସେଇଥିରେ ରଖିଥିବା ମାଛ ଫଟକାକୁ ପକେଇ ଦେଇକି ତାକୁ ଭାଜି ନେଇଥିଲି। ମାଛ ଫଟକା ଭାଜି ହେଇସାରିଲା ପରେ ସେଇଥିରେ ଲଙ୍କାଗୁଣ୍ଡ, ବଟା ମସଲାରେ ମୁଁ ସୋରିଷ, ଜିରା, ରସୁଣ, ଅଦା ମସଲାକୁ ଦେଇକି ଭଲସେ 5 ମିନିଟ୍ କଷି ନେଲା ପରେ ଆମର ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଭାତ, ପଖାଳ ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ମୁଁ ଗରମ ଗରମ ବାଢ଼ି ନେଇକି ଟେଷ୍ଟ କରିନେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି।